ତୁନି ହୋଇଯା ତୁନି ହୋଇଯା ସୋମନାଥ। ଲାଜ କଥା ଏତେ ଲୋକରେ, ଏତେ ଦୂର ବିଛାଡ଼ି ପଡ଼ିଥିବା ଆଲୁଅରେ ତୋର ଏମିତି ପାଟି କରିବା ବଡ଼ ଲାଜ କଥା। ତୁନି ହୋଇଯା। କିଏ କହିଲା ତୋର ସୀମା ତୁ ଦେଖି ସାରିଲୁଣି? ଏ ପର୍ବତ ପରେ ବି ଆଉ ଗୋଟେ ପର୍ବତ, ପୁଣି ଆଉ ଗୋଟାଏ, ଆହୁରି ଅନେକ ଶବ୍ଦ ଅଛି ନଈର, ଅନେକ ଭଙ୍ଗୀ ଅଛି। ଆମ ଆଗରୁ ଅନେକ ଯାଇଛନ୍ତି, ସମସ୍ତେ ଫେରିବେ। କାଲି ସକାଳୁ ନିଜ ନିଜର ଘର ଓ ସ୍ତ୍ରୀ ପିଲାମାନଙ୍କ ପାଖକୁ ଯାହା ପାରୁଛୁ ଛୁଇଁ ଯା। ଆଶା କରନି ସୁନା ପାଲଟି ଯିବ। ବୁଝୁଛି ତୋର ଆକାଂକ୍ଷିତ ଠିକଣାରୁ ଚିଠିଟି ଆସିଛି। ଏ ଲଫାଫା ଚିରିବା ଆରମ୍ଭ କଲୁ ମାତ୍ର ଅଟକି ଗଲୁ। କେମିତି ବା ଜାଣିଲୁ ଭିତରେ କ'ଣ ଅଛି, କ'ଣ ଲେଖା ହେଇଛି? ପକ୍ଷୀ ଉଡ଼ି ଯାଇଛି ନଈର ଏପାରି ସେପାରି, ଥଣ୍ଟ ଘଷୁଛି ଗଛ ଡାଳରେ, ଝାମ୍ପ ମାରୁଛି ପାଣିକି। ଖୁବ୍ କମ୍ ଭଙ୍ଗୀରେ ସବାଶେଷ ଗୀତଟି ଗାଇ ହୁଏ, ସବୁଥିରେ ନୁହେଁ। ଖୁବ୍ କମ୍ ଶବ୍ଦର ସେ ଯୋଗ୍ୟତା ଥାଏ, ଯେଉଁଥିରେ ତୋର ଅସ୍ଥି କଣ୍ଡାକୁ ଲେଖିଦେଇ ପଳାଇ ଯାଇପାରୁ। ମାଟି, ପାଣି, ପବନ, ଆକାଶ, ନିଆଁର ନାଁରେ।